ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଡିପାର୍ଟମେଣ୍ଟସର ବାଣୀବିହାର କ୍ୟାମ୍ପସର ଛାତ୍ରଛାତ୍ରୀମାନେ ଆଜି ଏଠି ଭେଟିଲେ ଏବଂ ତାଙ୍କର ଡିମାଣ୍ଡ ଯାହା ଯେ ତାଙ୍କର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଏବଂ ଅଧିକା ପାଠରେ ମନୋନିବେଶ କରିବା ପାଇଁ ହଷ୍ଟେଲରେ ରହିବା ଆବଶ୍ୟକତା ଅଛି। ତେଣୁ ଏ ସମ୍ପର୍କରେ ସରକାର ଅବଗତ ହେଲେ ଆମେ ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏ ନିଷ୍ପତ୍ତି ନେବୁ ଯେ ବର୍ତ୍ତମାନ ହଷ୍ଟେଲ ଖୋଲାଥାଉ, ତା ସାଥିରେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଏମିତି କୌଣସି ଅଭାବନୀୟ ପରିସ୍ଥିତି ଉପୁଜି ନାହିଁ, ତାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା। ଯଦି ଭବିଷ୍ୟତରେ ପରିସ୍ଥିତିରେ କିଛି ଅସୁବିଧା ଦେଖାଯାଏ ତାହେଲେ ସେତେବେଳେ ନିଷ୍ପତ୍ତି ନେବା। ବର୍ତ୍ତମାନ ବି ହଷ୍ଟେଲ ଖୋଲା ଥାଉ, ପିଲାମାନେ ପଢ଼ନ୍ତୁ, ଯଦି କୋଭିଡ଼ ଗାଇଡ଼ଲାଇନ୍ ମାନିକି ସମସ୍ତେ ଚଳନ୍ତୁ। ପରବର୍ତ୍ତୀ ସମୟରେ ଯଦି କିଛି ଅଭାବନୀୟ ପରିସ୍ଥିତି ହେବ ବା କୋଭିଡ଼-19 ଯୋଗୁଁ କିଛି ପଜିଟିଭ ଆସିବ କ'ଣ ହେବ ସେତେବେଳେ ନିଷ୍ପତ୍ତି ନେବାଟା ଠିକ୍ ହେବ। ଏ ସମ୍ପର୍କରେ ଭାଇସ୍ ଚାନ୍ସେଲର ସହିତ କଥା ହେଇ ଆମେ ନିଷ୍ପତ୍ତି ନେବୁ ଏବଂ ସରକାରଙ୍କର ମନୋବୃତ୍ତି ହେଉଛି ପିଲାମାନେ ପଢ଼ନ୍ତୁ, କାହିଁକିନା ପିଲାମାନେ ଯେଉଁ ନିବେଦନ କରୁଛନ୍ତି ତାଙ୍କର କ୍ୟାରିୟର କଥା, ଏଇଟା ଗୋଟେ ଜଷ୍ଟିଫାଇଡ୍ କଥା, ସେମାନଙ୍କୁ ପଢ଼ିବାର ସୁଯୋଗ ଦେବା ଉଚିତ। ଆମେମାନେ ପ୍ରଥମେ ତ ଆମେ ଆସିଥିଲୁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ, ଆମେ ତାଙ୍କୁ ଧନ୍ୟବାଦ ଦେବୁ କି ଆମେମାନେ ଯାହା ଦାବି ରଖିଥିଲୁ ସେମାନେ ତାକୁ ପୂରଣ କଲେ। ଆମ ଦାବି ଥିଲା କି ଯେହେତୁ ଆମେମାନେ ସେକେଣ୍ଡ ସେମିଷ୍ଟରରେ ଆମେମାନେ ଫୋର୍ଥ ସେମିଷ୍ଟର ପିଲାମାନେ ଅଛୁ, ସେକେଣ୍ଡ ଇୟର ଛୁଆମାନେ, ଆମେମାନଙ୍କୁ ଯଦି ହଷ୍ଟେଲ ବନ୍ଦ କରିଦିଆଯିବ ଆମେମାନେ ନା ଡିଜର୍ଟେସନ୍ ଠିକ୍ସେ କରିପାରିବୁ, ନା ପ୍ରାକ୍ଟିକାଲ୍ ଠିକ୍ସେ କରିପାରିବୁ, ନା ଆମେ ଠିକ୍ସେ ପାଠ ପଢ଼ିପାରିବୁ, ଯେଉଁଟାକି ଆମ କ୍ୟାରିୟର ପାଇଁକିନା ବହୁତ ହ୍ୟାମ୍ପର ହେବ ଆଗକୁ ଯାଇକି। ତ ଆମେ ଧନ୍ୟବାଦ ଦେବୁ ଅରୁଣ ଭାଇଙ୍କୁ, ସେ ଆମ ସାଥ୍ ଦେଲେ, ଆମ ମାନେ ଯେଉଁଟା ଆମେ ଦାବି ରଖିଥିଲୁ ସେ ଦାବିକି ରଖିଲେ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆମେ ଦେଖା କରିଥିଲୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ କି ସେମାନେ ଆମ କଥା ଶୁଣିକିନା ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ସେମାନେ ବୁଝିକିନା ନିଷ୍ପତ୍ତି ନେଇଛନ୍ତି।